ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ସବୁ ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ପିଲାମାନେ ବାର ବାର ମାନେ ଗୋଟିଏ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରୁଥିଲା, ଯେଉଁମାନେ ଦଶମ ପରୀକ୍ଷା ଦେଇଥିଲେ ରେଜଲ୍ଟକୁ ଅପେକ୍ଷା କରିଥିଲେ, ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଥିଲା, କ'ଣ ଯେ ରେଜଲ୍ଟ କେବେ ବାହାରିବ। ଯେଉଁ ରେଜଲ୍ଟ କେବେ ବାହାରିବ ସେ ଯେଉଁ ପ୍ରଶ୍ନର ସମସ୍ୟାର ସମାଧାନ ଆମର କରିସାରିଛନ୍ତି, ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ବର୍ତ୍ତମାନ ପ୍ରେସ୍ ମିଟ୍ ଜରିଆରେ ସୂଚନା ଦେଇସାରିଛନ୍ତି ଯେ ଜୁଲାଇ 6 ତାରିଖରେ ବାହାରିବ ରେଜଲ୍ଟ। ବୁଝିପାରୁଛ, ଜୁଲାଇ 6 ତାରିଖରେ ବାହାରିବ ରେଜଲ୍ଟ। ତେଣୁକରି ନିଜ ନିଜ ଆଡ଼ମିଟ୍ କାର୍ଡ଼ରେ ସବୁ ଦେଖିଦିଅ, ରୋଲ୍ ନମ୍ବର କାହାର କେତେ ଅଛି, ରୋଲ୍ ନମ୍ବର ସହିତ ଡେଟ୍ ଅଫ୍ ବାର୍ଥ ସବୁ ମନେ ରଖିଦିଅ, ଏବଂ ତା ସହିତ ଆଉ ମଧ୍ୟ କିପରି ଦେଖିବ ରେଜଲ୍ଟ ସେ ବିଷୟରେ ତୁମମାନଙ୍କୁ ସୂଚନା ଦେଇଦେଉଛି। କାଲିର ନ୍ୟୁଜ୍ ପେପର୍ରେ ଦେଖିବ ବହୁତ ଗୁଡ଼ିଏ ୱେବସାଇଟ୍ ତୁମମାନଙ୍କୁ ସବୁ ଦିଆଯାଇଥିବ, ଯେମିତିକି www.bseodisha.in, nic.in, ତାପରେ ଆଉ ଗୋଟେ ଇଣ୍ଡିଆ ରେଜଲ୍ଟ ବି ତୁମେ ଯାଇ ଦେଖିପାରିବ। ତା ସହିତ 10th ବୋର୍ଡ଼ ରେଜଲ୍ଟ ଗୋଟେ ସାଇଡ଼୍ ଅଛି, ତାକୁ ସବୁ ଯାଇକି ତୁମେ ତୁମ ରେଜଲ୍ଟ ଦେଖିପାରିବ। ତେଣୁକରି ନିଜ ନିଜ ରେଜଲ୍ଟ ପାଇଁକି ଅପେକ୍ଷା କର, 6 ତାରିଖରେ ରେଜଲ୍ଟ ବାହାରିବ। ତେଣୁକରି ଆଉ ମନଟା ଅଇକା ପୁରା ବ୍ଲଡ଼ ପ୍ରେସର ସମସ୍ତଙ୍କ ପ୍ରାୟତଃ ହାଇ ରହିବ, ତେଣୁକରି କିଛି ବ୍ୟସ୍ତ ହେବାର ବିବ୍ରତ ହେବାର ନାହିଁ। ତୁମେ ଯେଉଁ ଅନୁସାରେ ପରିଶ୍ରମ କରିଥିଲ ସେହି ଅନୁସାରେ ହିଁ ଫଳ ପାଇବ, କେହି ପରିଶ୍ରମ ଠାରୁ କମ୍ ଫଳ ପାଇବ ନାହିଁ। ବୁଝିପାରୁଛ ଏଠି କ'ଣ କହୁଛି, ଯେ ଯେତିକି ପରିମାଣର ପରିଶ୍ରମ କରିଛ ସେତିକି ପରିମାଣର ପରିଶ୍ରମର ଫଳ ତୁମେ ନିଶ୍ଚିତ ଭାବରେ ପାଇବ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଦେଉଛି। ବୁଝିପାରୁଛ ନାହିଁ, ମୁଁ ମୋ ତରଫରୁ ବା ପିଏମ୍ ଟୁଟାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ପ୍ରାର୍ଥନା କରିଦେଉଛି ଯେ ସମସ୍ତଙ୍କ ରେଜଲ୍ଟ ଯେଉଁମାନେ ପରିଶ୍ରମ ଯେଉଁ ହିସାବରେ କରିଥିଲେ ସେଇ ହିସାବରେ ପାଆନ୍ତୁ। ବୁଝିପାରିଲେ ପିଲାମାନେ? ତେଣୁକରି ଆଦୌ ବ୍ୟସ୍ତ ହୁଅନି, ରେଜଲ୍ଟ ତାରିଖ ବାହାରିଗଲା ଜୁଲାଇ 6 ତାରିଖରେ କେତେଟା ବେଳେ, 10 ପରଠୁ ତୁମେ ତୁମ ରେଜଲ୍ଟ ଦେଖିପାରିବ ୱେବସାଇଟ୍ରେ। କେଉଁ ୱେବସାଇଟ୍ରେ? www.bseodisha.nic.in ରେ, ନଚେତ ନାହିଁ indiaresult.com ମାରିବ, ସେଠି ଯିବ, ସେଠି ଷ୍ଟେଟ୍ ସିଲେକ୍ସନ୍ କରିବ ଓଡ଼ିଶା, ତାପରେ ଯାଇ ସେଠି ମଧ୍ୟ ଦେଖିପାରିବ। ରେଜଲ୍ଟ ଦେଖିବା ପାଇଁ ଆଦୌ ବ୍ୟସ୍ତ ହୁଅନି, କାହିଁକିନା ସମସ୍ତେ ତା ଉପରେ ମଧ୍ୟ ଭିଡ଼ିଓ ବନେଇଦେବି, ଖାଲି ୱେବସାଇଟ୍ଟା ଦେଇଦେବୁ କେଉଁ କେଉଁ ୱେବସାଇଟ୍ରେ ସବୁ ରେଜଲ୍ଟ ଆସିବ ବୋଲି। ତେଣୁକରି ଆଉ କିଛି ଟେନସନ୍ ନେବାର ନାହିଁ, ଆଉ କିଛି ଭିଡ଼ିଓ ଦେଖିକି ମୁଣ୍ଡ ଟେନସନ୍ କରିବାର ନାହିଁ, କି ବାର ବାର ଫୋନ୍ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିବାର ଆବଶ୍ୟକତା ନାହିଁ। ରେଜଲ୍ଟ ଏଥରକ ନିଶ୍ଚିତ ହୋଇସାରିଛି ଯେ ଜୁଲାଇ 6 ତାରିଖରେ 10 ପରେ ରେଜଲ୍ଟ ବାହାରିବ ବୋଲି। ଠିକ୍ ଅଛି ପିଲାମାନେ, ରହୁଛି, ପୁଣି ଥରେ ତୁମମାନଙ୍କୁ କହି ରଖୁଛି, ଯେଉଁଭଳି ଭଲ ପାଇବା ପିଏମ୍ ଟୋଟାଲ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଥିଲା ସେଇଭଳି ଭଲ ପାଇବା। ଆମର ଏକ ନୂଆ ଚ୍ୟାନେଲ ହୋଇଛି ଯେଉଁଟାକି ପିଆର୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ସେଇ ଚ୍ୟାନେଲକୁ ମଧ୍ୟ ତୁମମାନେ ସେଇଭଳି ଭଲ ପାଇବା ଦେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ବୋଲି ମୋର ଆଶା ରହୁଛି। ସେ ଚ୍ୟାନେଲଟି ପିଏମ୍ ଟୋଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ କ୍ଲିକ୍ କଲାପରେ ତା ତଳେ ସେଇ ଚ୍ୟାନେଲଟି ତୁମମାନେ ପିଲାମାନେ ପାଇଯିବ। ସେଇ ଚ୍ୟାନେଲରେ ଆମର ମ୍ୟାଡ଼ାମଙ୍କର ଏବଂ ମୋର କିଛି ବ୍ଲଗ୍ସ ବନାଉଛୁ, କିଛି ଏଣ୍ଟରଟେନମେଣ୍ଟ ମଧ୍ୟ କରାହେବ, ଆଉ ମଧ୍ୟ କୁଇଜ୍ କାର୍ଯ୍ୟକ୍ରମ ହେବାର ଯୋଜନା ରହିଛି। ଠିକ୍ ଅଛି ପିଲାମାନେ, ରହୁଛି, ସମସ୍ତଙ୍କୁ କହୁଛି ଧୈର୍ଯ୍ୟର ସହ କେବଳ ଅପେକ୍ଷା କର 6 ତାରିଖକୁ, କାହିଁକିନା ଡେଟ୍ ଫାଇନାଲ୍ ହୋଇଗଲାଣି, 6 ତାରିଖ 10 ପରଠୁ ତୁ ତୁମ ରେଜଲ୍ଟ ସବୁ ଜାଣିପାରିବ। ଆଉ ଯେଉଁମାନେ ବି ରେଜଲ୍ଟ ନ ଜାଣିପାରିବ ମୁଁ ତୁମ ସହିତ କଣ୍ଟାକ୍ଟ କରିବ, ସେ ତୁମେ ମୁଁ ଲାଇଭ୍ରେ ଥିବି, ସମସ୍ତଙ୍କ ରେଜଲ୍ଟ ମୁଁ ଦେଖିକି ଜଣେଇଦେବି। ଠିକ୍ ଅଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ଭେଟ ହେବା। ଆଉ କିଛି ଅପଡ଼େଟ୍ ଆସିବ ଯଦି ରେଜଲ୍ଟ ସମ୍ବନ୍ଧୀୟ, ସେ ବିଷୟରେ ମଧ୍ୟ ସୂଚନା ତୁମମାନଙ୍କୁ ମୁଁ ପ୍ରଦାନ କରିବି।